ଆଜି ଯେଉଁଭଳି ଭାବରେ ଏକ୍ସପ୍ଲାନେଟ୍ ମଲ୍ ଆଗରେ ମହିଳାର ସୁରକ୍ଷା ନିମନ୍ତେ ଆମେ ଆସିକି ରାସ୍ତାରେ ଛିଡ଼ା ହେଇଛୁ, ଯେଉଁଟାକି ଓଡ଼ିଶା ସରକାର ଡିଙ୍ଗୁରା ଫେଟିକି ବୁଲୁଛନ୍ତି, କହୁଛନ୍ତି ଆମେ ନାରୀକୁ ବହୁତ ସମ୍ମାନ ଦେଉଛୁ, ବହୁତ ଉଚ୍ଚାରେ ରଖିଛୁ, ବହୁତ କିଛି ଯୋଜନା ମଧ୍ୟ ତାଙ୍କ ପାଇଁ କରାଯାଉଛି। ଏଇଟାକୁ ଜମା ପଲିଟିକାଲ ଇସ୍ୟୁ ନେବି ନାହିଁ। ମୁଁ ଗୋଟେ ମହିଳା ହିସାବରେ, ଗୋଟେ ଅଭିନେତ୍ରୀ ହିସାବରେ, ଗୋଟେ ଭଉଣୀଟିକି ରିପୋର୍ଟର ଭଉଣୀକୁ ଏକାନ୍ତ ଗୋଟେ ରୁମ୍ ଭିତରେ ନିଆଯାଇକି ସାମୂହିକ ଭାବେ ଆଟାକ୍ କରାଯାଇଛି। ସାମାନ୍ୟ ଗୋଟେ ପାର୍କିଂ ଇସ୍ୟୁକୁ ନେଇକି, ଯେଉଁଟାକି ସୁପ୍ରିମକୋର୍ଟ ଟିଏମ୍ସି ସବୁର ଅର୍ଡ଼ର ଅଛି କି ପାର୍କିଂ ଫିସ୍ ଦେଇପାରିବେ ନାହିଁ, ଯେଉଁଟାକି ଦୁଇ ଦିନ ତଳେ ମୁଁ ମଧ୍ୟ ସାମ୍ନା କରିଛି। ତ ଏହିସବୁ ଜିନିଷ ପାଇଁ ଯେଉଁ ଗାଡ଼ିକୁ ସୁରକ୍ଷା ଯେଉଁ ମିଳିନାହିଁ, ଯେଉଁଟାକି ଆମର ଗୋଟେ ଦିନ ଆରେଷ୍ଟ କରାଯାଇକି ତାଙ୍କୁ ଛଡ଼ା ହେଇଛି, ତ ସେଇଗୁଡ଼ା ଗୋଟିଏ ଜିନିଷ ଆମ ଡିମାଣ୍ଡ ହେଉଛି। କିଛି ଜିନିଷରେ ଆମ ପାଖରେ ପ୍ରୁଫ୍ ନାହିଁ, କେତେବେଳେ ଆରେଷ୍ଟ କରାଗଲା, କେତେବେଳେ ଛଡ଼ାଗଲା। ତେବେ ଆମର ମୁଖ୍ୟ ଦାବି ହେଉଛି, ଯାହାଙ୍କ ଯେ ହିଁ ଆଟାକ୍ କରୁଛନ୍ତି, ଯେଉଁମାନେ ଇନଭଲ୍ଭ ଅଛନ୍ତି, ଉଚିତ ଜବାବ କରାଯିବ। ଏହି ଆନ୍ଦୋଳନଟି ବହୁତ ବଡ଼ ଆକାରରେ ଯିବ, ବହୁତ ବାସି ପାଇଯିବ। ଶେଷରେ ଗୋଟେ କଥା କହିବି, ଭୁବନେଶ୍ୱରବାସୀମାନଙ୍କୁ, ସମସ୍ତ ଜନସାଧାରଣଙ୍କୁ କହିବି, ସମସ୍ତେ ଆସି ସ୍ୱାତୀଙ୍କ ସହିତ ସାଥ ଦିଅନ୍ତୁ। ଆଜି ଆମ ସହିତ ଘଟିଛି, ସ୍ୱାତୀଙ୍କ ସହିତ ଘଟିଛି, କାଲି ଆପଣଙ୍କ ପରିବାର ସହିତ ମଧ୍ୟ ଘଟିବ। ଏଇଟା ହିଁ ସମସ୍ତଙ୍କୁ ଆପିଲ୍ କରିବି, ଜନସାଧାରଣ ମଧ୍ୟ ଏକାଠି ହୁଅନ୍ତୁ।